ମାଟ୍ରିକ ପରୀକ୍ଷାକୁ ନେଇ ଆସିଲା ନୂଆ ନିୟମ। ଯଦି ନ ଜାଣିବେ, ହେବେ ହଇରାଣ। ଚଳିତ ବର୍ଷ ପରୀକ୍ଷା ଦେବେ 5,61,979 ପରୀକ୍ଷାର୍ଥୀ। ଏଥର ବି ପିଲାମାନେ ଏଆଇରେ ଦେବେ ପରୀକ୍ଷା। ହଁ ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷାକୁ ନେଇ ଆସିଲା ନୂଆ ନିୟମ। ଯଦି କିଛି ନ ଜାଣିଥିବେ, ପଛରେ ହେବେ ହଇରାଣ। ନୂଆ ପରିବର୍ତ୍ତନ ଓ ନୂଆ ନିୟମ କ'ଣ ରହିଛି ମାଟ୍ରିକ ପରୀକ୍ଷାକୁ ନେଇ, ସମସ୍ତେ ନିହାତି ଜାଣିବା ଦରକାର। ପରୀକ୍ଷା ଆଉ କିଛି ଦିନ ଥିବା ହେତୁ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖନ୍ତୁ ଆଉ ପାଠ ପଢ଼ିବାରେ ମନ ଦେବା ପାଇଁ ବାପା ମା ମାନେ ନିଜ ସନ୍ତାନକୁ କୁହନ୍ତୁ। କାରଣ ଆଗ ଭଳି ସିଷ୍ଟମ୍ ନାହିଁ। ଏଥର ମାଟ୍ରିକ ପରୀକ୍ଷା ସମ୍ପୂର୍ଣ୍ଣ ଅଲଗା ପ୍ରକାରରେ ହେବ। ଚଳିତ ବର୍ଷ 5,61,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେଥିପାଇଁ 3082ଟି ପରୀକ୍ଷା ସେଣ୍ଟର ଖୋଲାଯାଇଛି ଆଉ ଏହା ସହ 322ଟି ନୋଡାଲ ସେଣ୍ଟର ରହିଛି। ପରୀକ୍ଷା କେନ୍ଦ୍ରଗୁଡ଼ିକ ଏଥର ସିସିଟିଭି ନଜରରେ ରଖାଯିବ। 10 ତାରିଖ ଦିନ ପ୍ରଥମେ ଚାରିଟି ଜିଲ୍ଲାକୁ ପ୍ରଶ୍ନପତ୍ର ଦିଆଯିବ ଆଉ ତା ପରେ ପରେ ଅନ୍ୟ ଜିଲ୍ଲାମାନଙ୍କୁ ପଠାଯିବ। ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚି ସାରିଥିବ। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏହିସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭିର ନଜର ରହିବ। ଏଥର ବୋର୍ଡ ପରୀକ୍ଷା ହେବ ଏକ ଅଲଗା ଢଙ୍ଗରେ। ଏଥର ପ୍ରଶ୍ନପତ୍ର ନେଇ ଯାଉଥିବା ଗାଡ଼ିରେ ଲାଗିବ ଜିପିଏସ୍। ସେହି ଗାଡ଼ିରେ ଜଣେ ପୋଲିସ ସମେତ ଦୁଇ ବୋର୍ଡ କର୍ମଚାରୀ ଉପସ୍ଥିତ ରହିବେ। ଆଉ ପରୀକ୍ଷା କେନ୍ଦ୍ରଗୁଡ଼ିକ ମଧ୍ୟରେ ମଧ୍ୟ ସିସିଟିଭିର ରହିବ। ସିସିଟିଭିରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀମାନେ। ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ଅବହେଳା ହେତୁ ବରଦାସ୍ତ କରାଯିବ ନାହିଁ ବୋଲି କଡ଼ା ଚେତାବନୀ ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ହେଉଥିବା ସମସ୍ତ ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ସହ ନିଜ ଦାୟିତ୍ୱ ସମ୍ପାଦନ କରିବା ପାଇଁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି।